ଝିଅ ବିଦା ସମୟରେ ସୁମଧୁର କଣ୍ଠରେ ଗୀତଟି ବାଜୁଥାଏ। ମୋ ମୁଣ୍ଡରେ ଓଢ଼ଣା ଦେବି ଶାଶୁଘର ଚାଲିଯିବି। ଉଫ୍, ଶାଶୁଘର ଏକା ଶବ୍ଦଟି ଯଥେଷ୍ଟ ତା ବର୍ଣ୍ଣନା ପାଇଁ। ଝିଅମାନଙ୍କ ଡିକ୍ସନାରୀରେ ସବୁଠୁ ଭୟାନକ ବୋଧେ। କଥାରେ ଅଛି, ଭଲ ହେଉ ଅବା ମନ୍ଦ, ଶାଶୁଘର ଯମପୁର। କିଏ ସେ କରିଛି ଏ ନିୟମ ଝିଅ ବିଦା ହବ ଶାଶୁଘର ଯିବ? କାହିଁ ପୁଅ ବିଦା ହଉନି, ଶାଶୁଘର ଯାଉନି? ପ୍ରଶ୍ନଟି ବେଶ୍ ଜଣାଶୁଣା, ଚିରାଚରିତ। ଅଗଣିତ ଜଣ, ଅଗଣିତ ଥର, ଅଗଣିତ ଜଣଙ୍କୁ ପଚାରିଥିବେ। ହେଲେ ନା ତାର ଉତ୍ତର ମିଳିଛି, ନା ସେ ଲୋକଟା ଧରା ପଡ଼ିଛି। ବିବାହ ମଣ୍ଡପରୁ ଝିଅ ଆସି ପହଞ୍ଚିଲା ଘରେ। ନିଜ ଘରୁ ବିଦା ନେବ। କୌଣସି ଏକ କାରଣରୁ ବିଗିଡ଼ି ଯାଇଥିବା ଦେଢ଼ଶୁରଙ୍କର ବଡ଼ ପାଟିରେ 3 ମିନିଟରେ ବାହାରିବା କଥାଟା ଝିଅଟିର କାନରେ ଗଳୁ ଗଳୁ ଘଡ଼ଘଡ଼ିର ପ୍ରଥମ ଶବ୍ଦ ପରି ଖଡ୍ କିନା ଶବ୍ଦ ହେଲା ଛାତି ଭିତରେ। ଛାତି ଭିତରଟା ଫାଟିଯିବ କି ଆଉ? ତା ପୂର୍ବରୁ ତ ଏମିତି ଲାଗୁ ନଥିଲା କାହିଁ? ମେକଅପ୍ ଆଉ ଫଟୋ ଉଠାରେ ମନ ଗଗନରେ ଉଡ଼ୁଥିଲା। ବେଦୀରେ ବାହା ହୋଇଗଲା ବୋଲି 3 ମିନିଟରେ ବାହାରି ଆସିବ ଘରୁ? ବିଗିଡ଼ିଥିବା ବରଟି ପାରମ୍ପରିକ ପଖାଳ ଖିଆକୁ ଅମଙ୍ଗ ହେବାରୁ ଶ୍ୱଶୁରଘର ପାଖରେ କେହି ଜଣେ କହିଲେ, ଏବେ ବାହାରିବୁ, ବିଦା ସମୟ ହେଲା। ମାଉସୀ, ପିଉସୀ, ଭଉଣୀ, ସାଙ୍ଗସାଥୀ ସମସ୍ତେ କାନ୍ଦିବାରେ ଲାଗିଲେ। ସିଏ ମରିଗଲା ପରି। ହଁ, ମରିଗଲା ବୋଧେ ସେଦିନ। ମା ବାପାଙ୍କ କଥା ନ କହିଲେ ନ ସରେ। ତା ସହିତ ଶ୍ୱଶୁରଘର ପକ୍ଷକୁ ବରକୁ ସେମାନଙ୍କର ଗୋଡ଼ଧରା ଅନୁରୋଧ, ଝିଅଟିକୁ ଭଲରେ ରଖିବାକୁ। ଏଥର ଘଡ଼ଘଡ଼ି, ଚଡ଼ଚଡ଼ି, ବନ୍ୟା, ବାତ୍ୟା ସବୁ ଏକାସାଙ୍ଗେ ମାଡ଼ି ଆସିଲେ ହୁଲସ୍ଥୁଲ ହୋଇଗଲା ଝିଅଟିର ଦେହ ମନ। ବୁନ୍ଦା ବୁନ୍ଦା ରକ୍ତ ବହିବାରେ ଲାଗିଲା ଛାତିରୁ ଆଖିରୁ। ଭିଡ଼ି ଭିଡ଼ି ନେଇଗଲା ବେଳେ କବାଟକୁ ଧରି ତାର ପ୍ରତିରୋଧ, ନା ମୁଁ ଯିବିନି। ବୋହେ କାକତି ମିନତି, ନା ମୁଁ ଯିବିନି। ତାପରେ ଭେଁ ଭେଁ ପୃଥିବୀଫଟା ଚିତ୍କାର। ଶତ ସିଂହର ବଳରେ ଜାବୁଡ଼ି ଧରୁଥିଲା ମଣିଷ। ଜିନିଷ ଯାହା ତାର ହାତରେ ପଡ଼ୁଥିଲା, ପୃଥିବୀ ଓଲଟି ଯାଆନ୍ତା କି? ତୋ ଲେହେଙ୍ଗା ଚୁନୀର ଚକ୍ ଚକ୍ କରୁଥିବା ଅରଖ ନୂଆ ସୁନା ଗହଣାଗୁଡ଼ା ନେଇଯାଆନ୍ତା କି? ଖାଲି ତାକୁ ଛାଡ଼ି ଦିଅନ୍ତେ କି? ନ ନେଇ, ବାସ୍, ତାପରେ ସବୁ ଝାପ୍ସା। ପାଣିମାଡ଼ରେ ଆଖି ଖୋଲିଲା ବେଳକୁ ସମାନ ପରିସ୍ଥିତି। 4-5 ଜଣ ଟେକି ନେଉଥିଲେ ଦାଣ୍ଡ ଗେଟ୍ ଆଡ଼େ ବିଦା କରିବାକୁ। ପୁଣି ସତସିଂହର ବଳ, ନା ମୁଁ ଯିବିନି। ଏଥର କିଛି କାମ କଲାନି। ଟେକି ନେଇ ସଜା ହୋଇଥିବା କାରରେ ପୂରାଇ ଡୋର୍ ବନ୍ଦ କରିଦେଲେ। ବୋଧେ ଭାଇ ଜାବୁଡ଼ି ଧରିଥାଏ। ଓହୋ, କି କଷ୍ଟ! ମୃତ୍ୟୁଠୁ ନିଶ୍ଚୟ ଅଧିକ। ଛାତି ଛିନ୍ନ ବିଚ୍ଛିନ୍ନ ଯନ୍ତ୍ରଣା ମାଡ଼ରେ ବଡ଼ରୁ ସାନ ଭେଁ ଭେଁ କ୍ରନ୍ଦନ ତାନରେ କମ୍ପୁଥିଲା ପାରିପାର୍ଶ୍ୱ। ବୋଧହୁଏ ଦେବୀ ଦେବତା ବି ସମ୍ଭାଳି ନ ପାରି କାନ୍ଦୁଥିଲେ। ବାସ୍, ଗାଡ଼ି ଗଡ଼ିଲା। ମିଠା କଣ୍ଠରେ ବାଜୁଥାଏ, ମୋ ମୁଣ୍ଡରେ ଓଢ଼ଣା ଦେବି ଶାଶୁଘର ଚାଲିଥିବି। ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥ୍ୟାଙ୍କ ୟୁ ଫର୍ ୱାଚିଂ।